ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆହାନ ଏକ୍ସପ୍ରେସ୍କୁ। ଆଜି ହେଉଛି ଗଣେଶ ଚତୁର୍ଥୀ, ଯାହାକି ଗଣେଶ ପୂଜା। ଆପଣମାନେ ସମସ୍ତେ ଜାଣିଥିବେ ଯେ କି ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୋର ମୋ ପୁଅ ନାଁରେ ଅଛି, ଆହାନ ଏକ୍ସପ୍ରେସ୍। ତ ଆଜି ସେ ପ୍ରଥମ ଥର ପାଇଁ ଓଷା କରିବାକୁ ଯାଉଛି, ଗଣେଶ ଓଷା, ଯାହାକି ଗଣେଶ ପୂଜା। ଆଜି ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ସେ ପୂଜା କରିବ। ତ ଦେଖନ୍ତୁ ଆପଣମାନେ ତାଙ୍କ ମାମା କେମିତି ତାଙ୍କୁ ତେଲ ମାରିଦେଉଛନ୍ତି, ତାପରେ ଆହାନ ଯିବେ ଗାଧୋଇବା ପାଇଁ। ତ ଫାଇନାଲି ତେଲ ମରା ଏବେ ସରିଛି ଆହାନଙ୍କର, ଆହାନ ଯିବେ ଗାଧୋଇବା ପାଇଁ। ଏବେ ଦେଖନ୍ତୁ ଆହାନ କେମିତି ଚଗଲା ହେଉଛି ପାଣିରେ ବସିକି। ଦେଖନ୍ତୁ ବର୍ତ୍ତମାନ ଆହାନଙ୍କୁ ତାଙ୍କ ମାମା ଠାକୁର ଘରକୁ ନେଇକି ଯାଉଛନ୍ତି। ମୋଷ୍ଟଲି ଠାକୁର ଘର ଗ୍ରାଉଣ୍ଡ ଫ୍ଲୋରରେ ହେବା କଥା, ତ ବର୍ତ୍ତମାନ ଆମର ଜାଗାର ଟିକେ ପ୍ରୋବ୍ଲେମ୍, ଯାହାଫଳରେ ଆମକୁ ଛାତ ଉପରେ ଠାକୁର ଘର କରିବାକୁ ପଡ଼ିଲା। ଦେଖନ୍ତୁ ବର୍ତ୍ତମାନ ଆହାନଙ୍କୁ ତାଙ୍କ ମାମା ଠାକୁର ପାଖକୁ ନେଇକି ଆସୁଛନ୍ତି। ସବୁଦିନେ ଆହାନଙ୍କୁ ଗାଧୋଇ ସାରିଲା ପରେ ତାଙ୍କ ମାମା ଠାକୁର ଘରକୁ ନେଇକି ଆସନ୍ତି ନମସ୍କାର କରିବା ପାଇଁ। ବର୍ତ୍ତମାନ ଆହାନ ଆଉ ତାଙ୍କ ମାମା ମନ୍ଦିର ଯିବା ପାଇଁ ବାହାରିଲେ, ଯିଏକି ଆଜି ଗଣେଶ ପୂଜା। ତ ଗଣେଶ ପୂଜାରେ ପ୍ରଥମ ଥର ପାଇଁ ଆଜି ମୋ ପୁଅ, ଯିଏକି ଆହାନ, ଆଜି ଗଣେଶ ପୂଜାର ଯେଉଁ ଆମର ଓଷା, ଗଣେଶ ଓଷା, ତ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପୁଅ ଆଜି ଗଣେଶ ଓଷା କରିଛି। ତ ତାଙ୍କୁ ତାଙ୍କ ମାମା ନେଇକି ଯାଉଛନ୍ତି ମନ୍ଦିର, ଯିଏକି ଆମର ଶିବ ମନ୍ଦିର। ଖାଲି ଏବେ ବର୍ଷେ ଭିତରେ ଆମ ମନ୍ଦିର ପ୍ରତିଷ୍ଠା ହେଇଛି। Thank you.
ठाकुरों पाखे नमस्कार करवा से कहते कारण जदि पानु भल शिक्षा न मिल तविष्य हूँ तो मैंने खराब हो जाते। तो फ्रेंड्स ये थिला आज ब्लॉग्स। जदि आपण मानक आमर ब्लॉग्स टी भल लगे लाइक करेंगे शेयर करेंगे सब्सक्राइब करने जमा भी भूल।